ଦର୍ଶକ ବନ୍ଧୁ, ଚୀନରେ କରୋନାକୁ ନେଇ ଏବେ ଆତଙ୍କ ଖେଳିଯାଇଛି। ଏହି ମାରାତ୍ମକ ଭାଇରସ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇସାରିଲାଣି। କରୋନାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ଜାତ ହୋଇଛି। ଇତିମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସିଛି। ଚୀନର ଲୋକମାନେ ଏବେ କରୋନା ହେବା ଭୟରେ ଗୃହପାଳିତ ଜନ୍ତୁଙ୍କୁ ଘରୁ ତଡ଼ି ଦେଉଥିବା ଜଣାଯାଇଛି। ଜୀବଜନ୍ତୁଙ୍କଠାରୁ ମାରାତ୍ମକ କରୋନା ବ୍ୟାପୁଥିବାରୁ ଲୋକେ ଜୀବନ ବଞ୍ଚାଇବା ପାଇଁ ନିରୀହ ପଶୁଙ୍କୁ ରାସ୍ତାକୁ ଛାଡ଼ି ଦେଇଛନ୍ତି। ରିପୋର୍ଟ ମୁତାବକ, ଲୋକମାନେ କୁକୁର ଓ ବିଲେଇଙ୍କୁ ଘରୁ ବାହାର କରିଦେଇଥିବା ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଜୀବମାନଙ୍କର ମୃତ ଶରୀର ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିବାର ଦେଖିବାକୁ ମିଳିଛି। କୁହାଯାଉଛି ଯେ ଜଣେ ବ୍ୟକ୍ତି ନିଜ କୋଠାରେ ଥିବା 5ଟି ବିଲେଇଙ୍କୁ ରାସ୍ତାକୁ ଫିଙ୍ଗି ଦେଇଛନ୍ତି। ସେମାନଙ୍କ ରକ୍ତାକ୍ତ ଶବ ରାସ୍ତାରେ ପଡ଼ିଛି। ଜୀବଜନ୍ତୁଙ୍କଠାରୁ କରୋନା ବ୍ୟାପିବାକୁ ନେଇ ଜଣେ ଡାକ୍ତର କହିଛନ୍ତି ଯେ ସେ କହିଥିଲେ, ଯଦି କୌଣସି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଜୀବଜନ୍ତୁ ଆସୁଛନ୍ତି, ତେବେ ସେମାନଙ୍କୁ ଘରଠାରୁ ଅଲଗା ରଖନ୍ତୁ, ନଚେତ୍ ରୋଗ ବ୍ୟାପିବାର ସମ୍ଭାବନା ରହିଛି। କିନ୍ତୁ ତାଙ୍କର ଏହି ବୟାନକୁ ଗଣମାଧ୍ୟମରେ ଭିନ୍ନ ଢଙ୍ଗରେ ପ୍ରସାରଣ କରାଗଲା। ଫଳରେ ଲୋକମାନେ ଭାବିଲେ ଯେ ଗୃହପାଳିତ ପଶୁଙ୍କ ଯୋଗୁଁ କରୋନା ବ୍ୟାପୁଛି। ଏଣୁ ନିଜ ଜୀବନ ବଞ୍ଚାଇବା ପାଇଁ ସେମାନେ ପାଳିତ ଜୀବଙ୍କୁ ବି ଘରୁ ତଡ଼ିବାକୁ ପଛଘୁଞ୍ଚା ଦେଉନାହାନ୍ତି। ତେବେ ପାଳିତ ଜୀବଙ୍କଠାରୁ କରୋନା ବ୍ୟାପିବା ନେଇ କୌଣସି ତଥ୍ୟ ପ୍ରମାଣ ମିଳିନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଏହିପରି ବିଭିନ୍ନ ଭାଇରାଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ।